मुख्यमंत्री जिले में दादन समस्या रो करुण परिणति मुझे आसी पहुँची खलीकोट ब्लॉक रो बागलपुर गाँव में ए बागलपुर रो भेंडिया पुओ ए बागलपुर रो भेंडिया पुओ ता जीवन हरेछि बाहरिन रे दादन काम करिया पु जाईथिला बेले भोनी बाहागर परे देखंदु ये होची कोहो कारण सागर 25 वर्षर युवक जीवन हरैछंती एवं तांका घरे देखु ये संवेदन देखु को भली भाबे ये कांदुछंती से माने एवं एई समय रे तांको प्रश्न पचारीबा को मानवीकता बाधा दउछि किंतु ये जो समस्या आउ गोटे सागर एमिती अनेक सागर फेरिछंती वर्षक भितरे 145 जणकर मृत्यु होइछि विधानसभा उत्तर कहउछि केवल खलीकोट ब्लॉक रे ए वर्षक रे पाखापाखी 50 जणकर डेथ होइथिबा अभियोग होउछि दादन एवं मुख्यमंत्री एवं तांकर गुमास्ता जहाँ अभियोग होउछि पांडियन बाबू जो प्रचार करुछंती ये होउछि रियलिटी आज्ञा देखंथु ए कष्ट पचारिबा पई भी कष्ट होउछि किंतु पचारिया को पड़ी वो जे प्रकृत रे कौन है थिला जे राज्यवासी जानंतु सागर आपण कौन हे सागर लास्ट के भी आसते ले तापर एक ही केबे कॉल कर थी ले सेसा थोरा पाई केबे कॉल कर थी ले सोनीवार दिन कॉल कर थी ले तांको निजो भूनी के उन्हें तेरे पचारी पर ही भूनी के भूनी से सागर कहीं की बाहर इंजाइ थी ले भूनी वो बाहर इधर ले सेठ में रोनो सजीव में जाए थी ले जेटी की रोनो कर थी ले बाहर करे खर्चो करे अपने किबे जाए थी ले भूनी बाहर सिर्फ ज़्यादा 10 साल से है जी केम्ती तंकर मृत्यु केम्ती है लवली कोचन्दे तंकर कोचन्दे तासे फसी लगे देजी क्योंकि आम बैगे आम में कोचो तंकर को मर्डर कर जाए जी ये पसंद प्रूफ भी देना है नहीं तंकर से मर्डर है जी की मारा जी जी आपण जाइथिबे एठी जिल्ला प्रशासन भेटिथिबे तांको मृतदेह आनिया पई चल कोन कहू जाइथिलु तां कहू जंदी हां आसी भरि मृतदेह के आस्थिले एठी के हां लेबर लेबर ऑफिसर आस्थिले किछि कहिले प्रतिशुद्धि देले नै आमे आनुछु कि किछि कहिले हां आनिबु बोली प्रतिशुद्धि देई जाइ जंदी किंतु क्षतिपूरण कोन एसे 6 मास वाला पैसा देनी सेइटा तापर आमु प्रूफ ही देना हंदी से सुसाइड कर जी की मर जी आपन लागु जी सेटी कंपनी मलन को सेटी मन से माने हत्या कर छन हां आमु लाग कंफर्म आन लागु जी हम मर्डर कर जे जी भोनी सागर कोन काम करन थी मिस्त्री इठी काम मिलला नी नाही इठी काम मिलु नी नाही ये नवीन बाबू को जिला मुख्यमंत्री सरकार सरकार सहाय दोउ ना हंदी आमु ये मुख्यमंत्री को जिला रे भी काम नाही ना सेथि बाइन त से जाइतला ना से बेरी काम करनी नवीन बाबू आपन को जिल्ला रो से मुख्यमंत्री ए जिल्ला को रिप्रेजेंट करचोंदी गंजाम जिल्ला रो किंतु से किछि चाकरी सहाय ए पजंत तांगर तरफुर किछि ही सहाय हेइ नै पजंत काकु भी पठेले नै सिना हांदी भी ए पजंत संवेदनशीलता नै के भी आसी नांदी खाली जहा लेबर को आस्तिले दिडा आपन जाकी जणेला पोरे जणेला पोरे जाकी आस्तिले तांगे तांक तरफुर ए पजंत किछि सहाय आसी गांरु बहुत लोग दादन खटिया पे इमति जाउचोंदी समस्त जाउचोंदी हम बाबा भी जाइचोंदी बापा भी नहीं थे मौसा नहीं थे कोटियो चंदी तंगा चंद मालदीप रे सीबी मिस्त्री काम करो सीबी मिस्त्री है अच्छा सागर कितने वही शुरू दादन खटिया पे गले जाई थी सी 15 वर्ष शुरू खट्टू जी 15 वर्ष शुरू को जगह रे बॉम्बे एडी खटला बॉम्बे सुराई चेन्नई ये ता केरल एडी सब बुझिला किंतु पैसा एडी मिलिलानी सिंधी तापर मोते बाहा गला से तापर पांच थर जाई बॉम्बे रु बाहुडी आइला से बाकी से सब थर पई अपन के बे कथा हिले तंग सब शनिवार दिन रात रे कथा हि सब ठीक थिला सब ठीक ठाक थिला ऋण करथिले से ऋण सुजिया पई से जाई थिला से ठीक मन लागु छी जे गंजाम जिला रे एठी थाई की भी मुख्यमंत्री थाई किछी भी सहाय दे न हां दे पजंत किछी गोडे एठी पाखरे इंडस्ट्री की किछी करि पन नाही माउसी मा की मा सागर सहित लास्ट केबे कथा हिले मन शनिवार दिन कौन कहले सब भल भइला मो द किछि कर केति कह
କିଛି ଜାଣିନାହାନ୍ତି ସାର ତାଙ୍କେ ପୁରା ମାନେ ହାଫ୍ ମେଣ୍ଟାଲ ମାନେ ବୁଦ୍ଧି ତାଙ୍କୁ ମାନେ ଗାଁ ଗାଁ ରୁ ଏମିତି ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଆପଣ ଦାଦନ ଖଟିବା ପାଇଁ ଯାଉଛନ୍ତି ଆଉ କିଛି ରୋଜଗାର ନାହିଁ ଚାଷ ଚାଷୀର କିଛି କରୁନାହାନ୍ତି ଚାଷୀ ବିଲବାରି ଅଛି ଯାହା ଆମର ଅଛି କରୁଛ ଇଏ କରୁଛୁ ତାଙ୍କର କିଛି ନାହିଁ ଆଜ୍ଞା ଯୋଉ ନବୀନ ବାବୁ ପାଣ୍ଡିଆନ ବାବୁ କହୁଛନ୍ତି ଆମେ ସବୁ କରୁଛୁ କିଛି କରୁନାହାନ୍ତି ଓକେ ଦେଖନ୍ତୁ ଏ କାନ୍ଦରୁ ଆପଣ ଜାଣିପାରୁଥିବେ ଯେ ପଚିଶ ବର୍ଷର ଭେଣ୍ଡିଆ ପୁଅକୁ ଦେଖନ୍ତୁ ଦେଖନ୍ତୁ ମାଆକୁ ଦେଖନ୍ତୁ ମାଆକୁ ଦେଖନ୍ତୁ ଏ ମାଆର କୋହକୁ ଦେଖନ୍ତୁ ଦେଖନ୍ତୁ ଏ ଭଉଣୀର କୋହକୁ ଦେଖନ୍ତୁ ଦେଖନ୍ତୁ ଓକେ ଇଏ ଆଉ ଆମେ ବେଶୀ କୃଷ୍ଣ ଆମେ ଯିବା ଏଠୁ ମାନେ ନିହାତି କାନ୍ଦିବା କୋହ ଇଏ ସ୍ୱାଭାବିକ ପଚିଶ ବର୍ଷର ଭେଣ୍ଡିଆ ପୁଅକୁ ହରେଇଛି ଏ ମା ଏବଂ ସାଗର ଯିଏ ସେଠି ରାଜମିସ୍ତ୍ରୀ କାମ କରିଥିଲେ ଧିକାର ଏ ସରକାରକୁ ଧିକାର ନବୀନ ବାବୁ ଆପଣଙ୍କୁ ଧିକାର ଆପଣ ପଚିଶ ବର୍ଷ ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାରେ ଗୋଟେ ବି ଇଣ୍ଡଷ୍ଟ୍ରି କରିପାରିଲେନି ଆଜ୍ଞା ମୁଁ ଦସ୍ତାବିଜ ସହିତ ଆସିଛି ଆପଣ ତିନିଟା ମେକ୍ ଇନ୍ ଓଡ଼ିଶା କଲେ ଆପଣ ବିଦେଶ ଯାଇକି ବୁଲିଲେ ଏ ଟିକସଦାତାଙ୍କ ପଇସାରେ ସାଗର ଭଳିଆ ଲୋକଙ୍କର ଏବଂ ଆମ ଟିକସଦାତାଙ୍କ ପଇସାରେ କ'ଣ କଲେ ଆଜ୍ଞା FDI ବିଦେଶ ପୁଞ୍ଜିନିବେଶ ଆଜ୍ଞା ଚାରି ବର୍ଷରେ ମାତ୍ର 1277 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆପଣ ଆଣିଛନ୍ତି ଇଏ ଆପଣଙ୍କ ଆଚିଭମେଣ୍ଟ ପାଣ୍ଡିଆନ ବାବୁ ଆପଣ ବଡ଼ ବଡ଼ ଭାଷଣ ମାରୁଛନ୍ତି କହୁଛନ୍ତି ଇନଭେଷ୍ଟମେଣ୍ଟ କଥା କହୁଛନ୍ତି ଲୋକ ଲାଇନ୍ ଲଗାଇଛନ୍ତି ଏଠି ଇନଭେଷ୍ଟ କରିବା ପାଇଁ ଆଜ୍ଞା ମାତ୍ର 1277 କୋଟି ଟଙ୍କା ପୁରା ଦେଶରେ ଆମେ 20 ନମ୍ବର ସ୍ଥାନରେ ଆଜ୍ଞା 20 ନମ୍ବର ସ୍ଥାନରେ ଦାଦର ନଗର ହାଭେଲି ଭଳିଆ ରାଜ୍ୟ ଯେଉଁ ରାଜ୍ୟ ଅଛି ୟୁନିୟନ ଟେରିଟୋରୀ ସିଏ ଆମଠୁ ଉପରେ ଅଛି ଆଜ୍ଞା ଆମେ 20ତମ ସ୍ଥାନରେ ଇଏ ଆପଣଙ୍କ ଆଚିଭମେଣ୍ଟ ପାଣ୍ଡିଆନ ବାବୁ ଇଏ ଆପଣଙ୍କ ଆଚିଭମେଣ୍ଟ ନବୀନ ବାବୁ ଆପଣଙ୍କ ଜିଲ୍ଲାରେ ଏବଂ ଯେଉଁ କଥା କହୁଛନ୍ତି ମେକ୍ ଇନ୍ ଓଡ଼ିଶା କଥା ଆଜ୍ଞା ଇଏ ମୁଁ ଡକ୍ୟୁମେଣ୍ଟ ଆଣିଛି ଆସେମ୍ବଲି ଉତ୍ତର ଆଜ୍ଞା 787 ଶିଳ୍ପ ସଂସ୍ଥା ସହିତ ଆପଣ ଚୁକ୍ତି କଲେ ମାତ୍ର 227ଟା କାମ ଆରମ୍ଭ ହୋଇଛି ଇଏ ଆପଣଙ୍କ ସଫଳତା ଇଏ ଆପଣଙ୍କ ଆଚିଭମେଣ୍ଟ ଆଉ କାଳେ ବଦନାମ ହୋଇଯିବେ କାଳେ ଆପଣଙ୍କ ଉପରେ ଆଞ୍ଚ ଆସିବ ସେଇଥିପାଇଁ 9ଟା ଜିଲ୍ଲାର 30ଟା ବ୍ଲକ ଯେଉଁଟା ଦାଦନ ପ୍ରବଣ ସେଥିରେ ଆପଣ ଗଞ୍ଜାମ ଜିଲ୍ଲାକୁ ଜାଣିଶୁଣି ସାମିଲ କରିନାହାନ୍ତି ଯଦି ସାମିଲ କରିଥାନ୍ତେ ତାହେଲେ ତାଙ୍କୁ ମନରେଗାରେ ଅଧିକ କାମ ମିଳିଥାନ୍ତା ଆପଣ ଜାଣିଶୁଣି ସାମିଲ କଲେନି କାଳେ ବଦନାମ ହୋଇଯିବେ ଆଜ୍ଞା 8 ଲକ୍ଷ 10 ଲକ୍ଷ ଲୋକ ସୁରଟରେ କେତେ ଲୋକ କାମ କରୁଛନ୍ତି ଏଇ ଗଞ୍ଜାମ ଜିଲ୍ଲାରୁ ସୁରଟର ଇକୋନୋମି ଡେଭଲପ୍ ହୋଇଛି ଆମ ଏଇ ଗଞ୍ଜାମ ଜିଲ୍ଲାର କୁଶଳୀ କାରିଗରଙ୍କ ଠାରୁ ଆପଣ ୟାଙ୍କୁ କ'ଣ ଦେଲେ ଆଜ୍ଞା ଗୋଟେ ଇଣ୍ଡଷ୍ଟ୍ରି ଏଠି କରିପାରିଲେନି ୟାଠୁ ଭଳି ଲଜ୍ଜାଜନକ ଘଟଣା ଆପଣଙ୍କ ପାଇଁ କିଛି ନ ହୋଇପାରେ ଧିକ ଆପଣଙ୍କୁ ନବୀନ ବାବୁ ଆପଣ 25 ବର୍ଷ ହେଲା ଶାସନ କରୁଛନ୍ତି ଏବଂ ଏଠି ସାଗର ଭଳିଆ ପିଲାଙ୍କର ଡେଥ୍ ହୋଇଯାଉଛି ଏବଂ ଆପଣ ଏତେ ସମ୍ବେଦନହୀନ ପ୍ରଚାର କରୁଛନ୍ତି ହାତ ହଲାଉଛନ୍ତି ଆପଣମାନେ ଖୁସି ତ ପଚାରୁଛନ୍ତି ଏ ମାଆକୁ ଆସିକି ପଚାରନ୍ତୁ ଆଜ୍ଞା କଷ୍ଟ କ'ଣ ଓଡ଼ିଆ ଗରିବ ଦାଦନ ଘରର କଷ୍ଟ କ'ଣ ସିଏ ଆପଣଙ୍କୁ ବୁଝେଇବ ପାଣ୍ଡିଆନ ବାବୁ ଆପଣ ଅଭିଯୋଗ ଯଦି ଶୁଣିବାକୁ ଚାହୁଁଛନ୍ତି ରିଅଲ ଅଭିଯୋଗ ଏ ଗାଁକୁ ଆସନ୍ତୁ ଏଠି ଆହୁରି ଦାଦନ ଯାଇକି ବି ଜୀବନ ହରାଇଛନ୍ତି ଏ ସାଗରଙ୍କ ବାପା ସିଏ ବି ଯାଇକି ଦାଦନ ଖଟୁଛନ୍ତି ମାଲଦ୍ୱୀପ୍ସରେ ଏବଂ ମିସ୍ତ୍ରୀ କାମ କରୁଛନ୍ତି ଆଜ୍ଞା ଏଠି କାମ ମିଳୁନି ଆଜ୍ଞା ଇଏ ଦୁଃଖଦାୟକ ଏ ଘଟଣା ଏ ଦାଦନ ଘଟଣା ଏବଂ ଏଠି କିଛି କରିପାରିଲେନି ଏ ସରକାର ନା କିଛି କରିପାରୁନାହାନ୍ତି ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ବି କଲେନି ତାଙ୍କ ନିଜ ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରି ବି କଲେନି ନା କିଛି କରୁନାହାନ୍ତି ଚାଷ ଚାଷୀଙ୍କ ପାଇଁ ବି କିଛି ନାହିଁ କିଛି ସହଯୋଗ ନାହିଁ କହୁଛନ୍ତି ଆମେ ସମସ୍ତଙ୍କ ବଳ ଓଡ଼ିଶାବାସୀଙ୍କ ବଳ ଖାଲି ଭୋଟ ନବୁ ଆମେ ଜିତିବୁ ଆମେ ନାଁ କମେଇବୁ ଆମେ ମନ୍ତ୍ରୀ ହବୁ ଖାଲି ଭୋଟ ଇଏ ପାଣ୍ଡିଆନ ବାବୁ ବି ସେଇ କିଛି ଜାଣିନାହାନ୍ତି ଓଡ଼ିଆ ଅସ୍ମିତାକୁ ବୁଝନ୍ତିନି ପାଣ୍ଡିଆନ ତ ତାଠୁ ବଳକା ସେ ନିଜେ ଚାହୁଁଛି ମୁଁ ମନ୍ତ୍ରୀ ହେଇଯିବି ସାଗରଙ୍କ ପରିବାରକୁ ବି ଆପଣ ମାନେ ଠକିଛନ୍ତି ଏଠି ଆଉ କିଛି ଲୋକ ଅଛନ୍ତି ଆଉ ଜଣେ ମାଉସୀ ଅଛନ୍ତି ତାଙ୍କ ମାଉସୀ ଆପଣଙ୍କର ମଉସା ଯାଇଥିଲେ ଦାଦନ ଖଟିବାକୁ କୋଉଠି ମାଉସୀ ଦୁବାଇ ସେ କ'ଣ ହେଲା ସେଠି କେବେ ଏ ଘଟଣା ଚାରି ବର୍ଷ ହେଇଗଲାଣି ଆପଣ ଘରେ ଆଉ କିଏ ଅଛନ୍ତି ସେ ଏଇଠି କିଛି କାମ ପାଇଲେନି ବୋଲି ଯାଇଥିଲେ ଦୁବାଇରେ କ'ଣ କରୁଥିଲେ ମିସ୍ତ୍ରୀ କାମ ଏଇଠି କାମ ମିଳେନି ଏଠି କିଛି ବ୍ୟବସ୍ଥା ନାହିଁ କିଛି ଭିଡିଓ ସବୁ ଆସିଲେ କିଛି ହେଲେ ମିଳିଲାନି କି ସେ କମ୍ପାନୀ କିଛି ଦେଲାନି କିଛି କ୍ଷତିପୂରଣ ବି ମିଳିଲାନି କେହି ବି ଆସିଲେନି କେହି ବି ଜଣେ ବି ଆସିଲେନି ନବୀନ ବାବୁ ଯେଉଁ ପରିବାରର ଏଠି ମୃତ୍ୟୁ ହେଉଛି ସେମାନଙ୍କ ପରିବାର ସହିତ ଆପଣ ନାହାନ୍ତି ଆପଣ ପ୍ରଚାର କରନ୍ତି ଆପଣଙ୍କ ଗୁମାସ୍ତାଙ୍କୁ ଧରିକି ପ୍ରଚାର କରନ୍ତି କିନ୍ତୁ ଲୋକଙ୍କ ସହିତ ଗରିବ ଓଡ଼ିଆ ଲୋକଙ୍କ ସହିତ ଆପଣ ନାହାନ୍ତି ଇଭିନ୍ ଆପଣଙ୍କ ଜିଲ୍ଲାରେ ବି ଭାଇ ଆପଣ ଜଣେ ୟଙ୍ଗ ପିଲା ଏଠି କିଛି ବି ନାହିଁ ରୋଜଗାରର ପନ୍ଥା ନାହିଁ ପଚିଶ ବର୍ଷରେ କିଛି କରିପାରିଲେ ପଚିଶ ବର୍ଷରେ ଏଠି ଆମେ ଗୋଟେ ବି ଇଣ୍ଡଷ୍ଟ୍ରିଆଲ ଖୋଲିପାରିଲେନି ସେଥିପାଇଁ ଆମ ଗାଁରୁ ପୁରା 90% ଲୋକ ଯାଉଛନ୍ତି ବାହାରେ ଦାଦନ ଖଟିବା ପାଇଁ
ସେଥିପାଇଁ ହେଲେ ଓଡ଼ିଶା ସରକାର କିଛି ଯଦି ଇଣ୍ଡଷ୍ଟ୍ରିଆଲ କରନ୍ତା ହେଲେ ଲୋକ ବି କିଏ ଯାଆନ୍ତେନି। ଦେଖୁଛନ୍ତି ଆମ ଗାଁରେ ବି ମିନିମମ୍ 2-3 କେସ୍ ଆସିଲାଣି। ପୁରା ବ୍ଲକରେ କେତେ ଆସିବ? ପୁରା ବ୍ଲକରେ 50 ଆସିଛି ଏ ବର୍ଷ। 50 ମାନେ ମୃତ 50 ଜଣଙ୍କର ମୃତଦେହ ଆସିଛି। 50 ଜଣଙ୍କର ନବୀନ ବାବୁ ଆସିଥିଲେ, ତାଙ୍କେ ତ ଖାଲି ଆସୁଛନ୍ତି, ଖାଲି ପ୍ରଚାର କରି ଯାଉଛନ୍ତି, ଭୋଟଟା ଦେଇଦିଅ ବାସ, ତାଙ୍କ ମନ୍ତ୍ରୀ ହେଲେ ବାସ କାମ ସରିଲା। କିଏ ଗରିବଙ୍କ କଥା କିଏ ବୁଝୁନାହାନ୍ତି? ପାଣ୍ଡିଆନ ବାବୁ ବି କହୁଛନ୍ତି କିଏ ବିକାଶ କରିଛନ୍ତି ନବୀନ? କିଛି ବିକାଶ ନାହିଁ ଏଇଠି ଓଡ଼ିଶାରେ, ଟୋଟାଲ ବିକାଶ ନାହିଁ। ବିକାଶ ହେଇଥିଲେ କିଏ ଯାଇଥାନ୍ତା ଯାଜନ ଘଟିବାକୁ? କିଏ ବି ଯାଇନାହାନ୍ତି। ଟୋଟାଲ ସବୁ ଯାଉଛନ୍ତି ଯାଜନ ଘଟିବେ ବାସ, ଏମିତି ମରିକି ଆସି ଗୋଟେ ଗୋଟେ ଗାଁକୁ ଆମର ଆସୁଛି ଲାସ। ଏଠି କିଛି ବି କରୁନାହାନ୍ତି ସରକାର, କିଛି ବି କରୁନାହାନ୍ତି। ଚାଷୀଙ୍କ ପାଇଁ କିଛି କରିଛନ୍ତି? ଆଜ୍ଞା, ଚାଷ ଉପରେ ବୋଲେ କୌଣସି ପ୍ରକାର ସୁବିଧାଜନକ ଉପାୟ ଅବଲମ୍ବନ କରିନାହାନ୍ତି ଆମର ମୁଖ୍ୟମନ୍ତ୍ରୀ। କାରଣ କାଳିଆରେ ଟଙ୍କା ଦେଉଛୁ? ଆଜ୍ଞା, କାଳିଆରେ କାହାକୁ ମିଳୁଛି କାହାକୁ ମିଳୁନି ସେଇଟା ତ ସଠିକ୍ ରିପୋର୍ଟ କାଭେ ପହଞ୍ଚି ପାରୁନି। କିନ୍ତୁ ଧାନରେ କୌଣସି ମାନ ବୃଦ୍ଧି ବିପଦ ହେଇପାରିନାହାନ୍ତି, ଯାହାଫଳରେ ଲୋକ ଚାଷ ଜମି ନ କରିବା ଫଳରେ ଯାଜନ ଯିବା ପାଇଁ ଅବଲମ୍ବନ କରୁଛନ୍ତି। ସେଠାକାର ଠିକାଦାର ଏବଂ କଣ୍ଟ୍ରାକ୍ଟର ଦୁଃଖ ନ ସହିପାରି ଲୋକ ବହୁତ ଆତ୍ମହତ୍ୟା କରୁଛନ୍ତି, ଏବଂ ଆଉ ଘର ପରିବାର ଗୁଜାରଣ ମେଣ୍ଟାଇବା ପାଇଁ ବାହାର ଦେଶ ବି ଯାଉଛନ୍ତି। ସେଠାରେ ବି କୌଣସି ପ୍ରକାର ପଇସା ଇନକମ୍ ସଠିକ୍ ତାଙ୍କ ପରିବାର ଚଳିପାରୁନି, ଯାହାଫଳରେ ବଡ଼ ଦୁଃଖର କଥା ଗଞ୍ଜାମ ଜିଲ୍ଲା ପାଇଁ ଏଇଟା ଗୋଟେ। ଓକେ, ଏ ଯେଉଁ କଥା ଆସୁଛି ଯେଉଁ ବାହାର ରାଜ୍ୟକୁ ଯାଉଛନ୍ତି, ବାହାର ଦେଶକୁ ଯାଉଛନ୍ତି, ବହୁତ ନିର୍ଯାତନାର ଶିକାର ହେଉଛନ୍ତି, 24 ଘଣ୍ଟାରୁ 18 ଘଣ୍ଟା 20 ଘଣ୍ଟା କାମ କରିବାକୁ ପଡ଼ୁଛି। ବହୁତ ସାର୍, ମୁଁ ନିଜେ ଖଟୁଛି ଯାଜନରେ ଯାଇକି, ମୁଁ ଏବେ ପ୍ରାୟ 10 ବର୍ଷ ହେଲା ଯାଇକି ବାହାରେ ଖଟୁଛି, ମୁମ୍ବାଇ, ଚେନ୍ନାଇ, କେରଳ, ଏମିତି LND ସାଇଡ଼୍ରେ ଏମିତି ଖଟୁଛି। ଏବେ ଯିଏ ମରିଛନ୍ତି ସିଏ ମୋ ଦଦାର ପୁଅ, ନିଜ ଭାଇ ହେବ। ଏବେ ଆମ ଘରେ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ, ସବୁ କାନ୍ଦ ବୋବା କରୁଛନ୍ତି। କିନ୍ତୁ ଆମ ଲାଷ୍ଟଟାକୁ ବି ଆଣିବା ପାଇଁ କିଏ ହେଲେ ସାହାଯ୍ୟ କରୁନାହାନ୍ତି ଏଠି। ଆମର ଏତେ ପ୍ରଶାସନ, ପୋଲିସ, ଆମେ ପୋଲିସ ଥାନାକୁ ଗଲେ ପୋଲିସ ଥାନା ମାନେ ରାଲିରେ ବୁଲିବାକୁ ପଳାଉଛନ୍ତି ନେତାମାନଙ୍କର, କିନ୍ତୁ ଆମ କଥା କେହି ହେଲେ ଶୁଣୁନାହାନ୍ତି। ସାର୍, ଲେବର ଅଫିସ ବାଲା କହୁଛନ୍ତି ତମେ ସାଇନ୍ ଫାଇନ୍ କରିକି କ'ଣ ହେଲେ ବୁଝାବୁଝି କରିକି ଆଣିଦିଅ, ତମେ କାଇଁ ଅପେକ୍ଷା କରିଛ? ହେଲେ ଆମର କ୍ଷତିପୂରଣ ବୋଲି କହୁଛନ୍ତି ସେମାନେ କିଛି କହୁନାହାନ୍ତି, ଖାଲି ତମେ କହୁଛନ୍ତି ସାଇନ୍ ଫାଇନ୍ କରିକି ତମେ ଆଣିଦିଅ, କିନ୍ତୁ ଆମେ କିନ୍ତି ଆଣିବୁ ସାର୍? ଆମକୁ ତ କିଛି ଜଣା ନାହିଁ ଏ ବିଷୟରେ। ହେଲେ ତାଙ୍କେ ଆମ ପାଖକୁ ଫୋନ୍ କରିକି କହିଦେଲେ ତମେ ନେଇଛ ସେମିତି ଲାସ୍, ହେଲେ କ୍ଷତିପୂରଣ କିଛି ନାହିଁ। ହେଲେ ତାକୁ କିଏ ମର୍ଡର କଲା, କ'ଣ ହେଲା, ସେଇଥିରେ ବି ତଦନ୍ତ କରୁନି ପୋଲିସ, ସରକାର ବି ହେଲ୍ପ ନବୀନ ବାବୁଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା। ସାର୍, ଏଇ ନବୀନ ବାବୁଙ୍କ ଜିଲ୍ଲା 25 ବର୍ଷ ହେଲା ଶାସନ କରୁଛନ୍ତି, କ'ଣ କରିଛି ଆମର ଏଇଠି ଓଡ଼ିଶାରେ? କାମ ସବୁ କରିଛି କିଛି ନା ସାର୍, କରିଛି ଆମେ କେମିତି ବାହାରେ ଯାଇ ଖଟୁଛୁ, ଏହାର ଜବାବ କିଏ ଦେବ? ଏବେ ରାଜନୀତିରେ ମାତିଛନ୍ତି ନେତାମାନେ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ହେଲେ ଖାଲି ଇଲେକ୍ସନ୍ କରିକି ତମେ ରାଜା ହେଇକି ଛିଡ଼ା ହେବ, କିନ୍ତୁ ଆମର ପରିବାର କଥା କିଏ ବୁଝିବ ଏଇଠି? ଏଇ ସିଚୁଏସନ୍ରେ କ'ଣ କରିବୁ ସାର୍? ଆମେ ବି ଆତ୍ମହତ୍ୟା କରିବୁ, ଆମ କୁଟୀର ଦଦାଦେବି ନିଜେ ଆତ୍ମହତ୍ୟା କରିବେ ଏବେ କହୁଛନ୍ତି, ଆମ କଥା ନ ବୁଝିବେ ହେଲେ ଏବେ କ୍ଷତିପୂରଣ ଦେବେ ସରକାର ତରଫରୁ କି କେଉଁ ତରଫରୁ? ନବୀନ ବାବୁ, ଇଏ ସାଧାରଣ ଗରିବ ଓଡ଼ିଆର କଥା, ଇଏ ଗରିବ ଓଡ଼ିଆର ଭାଷା, ଯାହା ଆପଣ ବୁଝିପାରନ୍ତିନି, ଏବଂ ଆପଣ ଯାହାଙ୍କୁ ଆପଣ ଉତ୍ତରାଧିକାରୀ ପ୍ରତିନିଧି ଭାବେ ନିର୍ବାଚିତ କରିଛନ୍ତି, ସିଏ ବି ଓଡ଼ିଶାର ଭାବାବେଗକୁ ବୁଝନ୍ତିନି, ଇଏ ଗରିବ ଓଡ଼ିଆର ଭାବାବେଗକୁ ବୁଝନ୍ତି ନାହିଁ। ଆପଣଙ୍କୁ ଭୋଟ ଦରକାର, ଆପଣଙ୍କୁ କ୍ଷମତା ଦରକାର, ଆପଣଙ୍କୁ ରେକର୍ଡ଼ କରିକି ଇତିହାସ ରଚିବାର ନିଶା ଲାଗିଛି, କିନ୍ତୁ ଏଠି ଆପଣଙ୍କ ଜିଲ୍ଲାରେ ଆଜ୍ଞା ହିଞ୍ଜିଳି ଯାଇଥିଲି, ପ୍ରତି ଘରେ ଘରେ ତାଲା ପଡ଼ିଛି, ଦାଦନ ଖଟିବା ପାଇଁ ଯାଇଛନ୍ତି, ଆଉ ଆପଣ ତାକୁ ଦାଦନ ପ୍ରବଣ ବ୍ଲକରେ ବି ସାମିଲ କରିନାହାନ୍ତି। ଆପଣଙ୍କ ଇଜ୍ଜତ ପଳେଇବ ନବୀନ ବାବୁ, ଆପଣଙ୍କର କ୍ଲିନ୍ ଇମେଜ୍ ଯାହା ଜାତୀୟ ସ୍ତରରେ ଆପଣ ପ୍ରଚାର କରୁଛନ୍ତି ଆପଣ ବିଲକୁଲ ବି ସେୟା ନୁହଁ, ଏଇଠି ପ୍ରମାଣିତ ହେଉଛି। ଆଜ୍ଞା, ଇଏ ସାଗର 25 ବର୍ଷର ଭେଣ୍ଡିଆ ପିଲା, ଭାବନ୍ତୁ ଏ ପରିବାରକୁ, ଆଜ୍ଞା 25 ବର୍ଷର ଭେଣ୍ଡିଆ ପିଲା ତାକୁ ହରେଇଛି ଏ ପରିବାର। ଦାଦନ ଖଟିବାକୁ ଯାଇଥିଲା ମିସ୍ତ୍ରୀ କାମ କରିବା ପାଇଁ, ଦ୍ୟାଟ୍ ଟୁ ଭଉଣୀ ବାହାଘରରେ ଋଣ କରିଥିଲା, ଋଣ ସୁଝିବା ପାଇଁ ଯାଇଥିଲା ବାହାର ଦେଶକୁ। ଇଏ ଆମ ଓଡ଼ିଶା ଆଜ୍ଞା, ଇଏ ଆମ ବିକାଶର ମାପଦଣ୍ଡ। ଇଏ ଆପଣ କହୁଛନ୍ତି ଯେ ଗଞ୍ଜାମ ମଡ଼େଲ ଜିଲ୍ଲା ହେଉଛି, ଇଏ ତାର ପ୍ରମାଣ ଏବଂ ଏଇଆ ଆପଣଙ୍କ 24 ବର୍ଷ 25 ବର୍ଷର ଇଏ ଆପଣଙ୍କର ଆଚିଭମେଣ୍ଟ? ଲଜ୍ଜିତ ହେବା କଥା, ଆପଣଙ୍କ ସରକାର ଲଜ୍ଜିତ ହେବା କଥା, ଏଠିକାର ଜନପ୍ରତିନିଧିମାନେ ଲଜ୍ଜିତ ହେବା କଥା, ଯେଉଁମାନଙ୍କୁ ଭୋଟ ଦେଇକି ଏମାନେ ନିର୍ବାଚିତ କରିଛନ୍ତି, ଏମାନଙ୍କ ପାଖରେ କେହି ନାହାନ୍ତି, ଏମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। 10 ଲକ୍ଷ କେତେ ସଂଖ୍ୟା ଦେବୁ ଆଜ୍ଞା, ସଂଖ୍ୟା କେତେ ଦେବୁ? ତଥ୍ୟରେ କହୁଛୁ, ଗୋଟେ ବି ଇଣ୍ଡଷ୍ଟ୍ରି କରିପାରିଲେନି, ସୂତାକଳ ଚିନିକଳ ସବୁ ବନ୍ଦ ହେଇଗଲା। ଏ ଓଡ଼ିଆ ମ୍ୟାନ୍ ପାୱାର ଏମାନେ ସ୍କିଲ୍ଡ, ଏମାନେ କୁଶଳୀ, ମାନବ ସମ୍ବଳର ଅଭାବ ନାହିଁ, କିନ୍ତୁ ଆପଣଙ୍କୁ ଭୋଟ ଦରକାର, ଓଡ଼ିଶାର ବିକାଶ ଆପଣଙ୍କର ଚିନ୍ତା ନୁହଁ। ଏଠି ଆଉ ଜଣେ ଭାଇ ଅଛନ୍ତି, ଆଜ୍ଞା ଏଠି ଯେତିକି ରାଜନୀତି ହେଉଛି କିନ୍ତୁ ଦାଦନ ସମସ୍ୟା ରୋକିବା ପାଇଁ ସେତିକି ପ୍ରଚେଷ୍ଟା ହେଉନି, ସେତିକି ଏଫର୍ଟ ଦିଆ ହେଉନି? ନାଇଁ, ଜମା ନାହିଁ। ଏ ଗାଁରେ ଆହୁରି ବି ଯାଇଛନ୍ତି? ହଁ, ଯାଇଛନ୍ତି, ବହୁତ ଲୋକ ତ ଯାଇଛନ୍ତି, ବହୁତ ଲୋକ ଯାଇଛନ୍ତି। ଦେଖନ୍ତୁ, ଆମେ ସାଗରଙ୍କ ଘରେ ଥିଲୁ, ଇଏ ବାଗଲପୁରର ଘଟଣା, ଖଲିକୋଟ ବ୍ଲକର, ଏବଂ ଏଠି ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଇଏ ଦାଦନ ସମସ୍ୟାର ପ୍ରମାଣ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବେ ସେ କାନ୍ଦ ବୋବାଳି ପଡ଼ିଛି ଏଠି। ଏବଂ ସାଗରଙ୍କ ବାପା ବି ଯାଇଛନ୍ତି ଦାଦନ ଖଟିବାକୁ, ସେ ମାଲଡିଭ୍ସରେ ଅଛନ୍ତି, ଏବଂ ଇଏ ଯାଇକି କାମ କରୁଥିଲେ। ଦେଖନ୍ତୁ
मौसी गोटिए बोली मुद्रा रे मौसी जदी एठी चाकरी थांता से जाई थांता केडी चाकरी देई पाले नी सरकार ए नवीन बाबू किछि देई पाले ने नवीन बाबू मुख्यमंत्री गरीब न को सारे बिल नहीं भरि नहीं जो अभिशाप पड़िबो गरीब लोकर आखिर लोहर अभिशाप पड़िबो मौसी अभिशाप पड़िबो अभिशाप पड़िबो मौसी ये बुझु ना दे गरीब न को देखो तो ये गोटे माँ आखिर लोक से माँ भी बस ये बड़ माँ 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 भली बड़ माँ ये छोट बेलू गेला कर बढ़े थे शाग को आखि आगे आखि आगे से दृश्य भी सामना को आसी जाऊ आखि आगे चली आसुव छोट बेलर सगर एवं सगर मात्र 25 वर्ष ए बयस जीवन जीवा कथा जदि ये चाकरी थांता ताहले से कहीं बाहर को जाई थांते ये दादन ये जो मैंने बड़ बड़ प्रचार करूवा नवीन बाबू पांडियान बाबू एवं तांकर जो मैंने टेंट बांधुंट जो मैंने ट्राफिक जगुंट भी ये प्रश्न आज्ञा गाँ गाँ रे दादन समस्या एवं आपण निजुक्ति देना आपण युवक मानू युवाहिनी करी लोक व्यवहार करवक मानक व्यवहार करु चाकरी किसी करना जहाँ प्रतिश्रुति मिछ प्रतिश्रुति ये सगर हूँ बड़ी मारी सगर को ये दौड़ी नगे मारी मौसी जदि ये चाकरी था जीवा को पड़ी था नाई ना ये किसी निजुक्ति किए करता तुम सरकार सरकार कर गरीब लोक सी कौन कर नवीन बाबू किसी करना नवीन बाबू कहीं सी खाली भोट नोली थी नवीन बाबू खाली भोट निरीब गरीब गरीब लोक बोले चाउल पिंजे दब एता पिंजे दब कौन चाउल भी सी दौना सी तो दौन कहीं सारा रजा हूँ सीए तो दौदी कहीं रजा हो माँ आखिर लुह अभिशाप पड़ब सरकार सरकार मरीगले कौन आम भासी जाऊ आम तो मलु सरकार मरू पड़ू निश्वास ये गरीब मले किसी जाएस ना नवीन बाबू सी एसी रूम बस सी जाते आज आठ दिन है जो पिला मरी बाड़ी मारी आठ दिन है पिला गाँ को आता नहीं कि फल के पे कौन दे तो सी पुह पाइब जमी एत गोबाटे ना कौटी मनीषा होकर रिजन जाक विष खाए कि मौरा खाए नवीन बाबू ये आपण को अचीवमेंट ये गरीब ओडिया माँ को ये आखिर लुह आपण सरकार उपरे निश्चय पड़ब आज्ञा आप ये दादन समस्या केते उत्कट देखु सागर मात्र 25 वर्ष भौणी बाहागर कले गोटे बोली भौणी ये जड़े पुह भौणीर बाहागर कले से ऋण करण सुझापी से जाते बाहर राज्य को बाहरीन को सेठी मिस्त्री कम करुले बहुत अधिक पैसा नुह आज्ञा गध भाया खटनी 17 घंटा 18 घंटा कम करेंगे बहुत पैसा भी पाऊन छमास पैसा भी आसी नाला ठीक से पाऊन बोधे ये उत्तर किए दब नवीन बाबू आपड़ देते पांडियान बाबू आपड़ देते ना आप केवल राजनीति करती गरीब ओडिया परिवार को लेकिन दादन को लेकिन आपत ए ब्लक को भी सामिल करना दादन प्रबण ब्लक ये आपण 25 वर्षर अचीवमेंट दे सागर भाया अनेक बाहर राज्य को दादन खटियापी जा बाहर देश को दादन खटियापी जाठी मृत्यु हो जाए आपण सफलता यार उत्तरदायी आपण मुख्यमंत्री नवीन बाबू आपण ही उत्तरदायी आपण को ही जवाब देवाक पड़ो जदि आपण को आम भिडी भल लगा तेब चेल को लाइक सेयार और सब्सक्राइब करने को जमा भी बुलां नहीं।